ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ହେଉଛି ମୋର ଏକମାତ୍ର ଝିଅ ସାଇର ଶୁଭ ଜନ୍ମଦିନ। ଏହି ଅବସରରେ କବିତାଟିଏ, କବିତାର ଶୀର୍ଷକ ମୋ ଟିକି ଝିଅ। ଆଜି ମୋ ଅଲିଅଳି ଟିକି ଝିଅ ସାଇର ପଞ୍ଚମ ଜନ୍ମଦିନ। ହସରେ ଖୁସିରେ ନିଶ୍ଚେ ତାର ବିତିବ ଏ ଶୁଭ ଦିନ। ତା ପାଇଁ ସକାଳୁ ଉଠି ମା ସଜାଡ଼ିଛି ଫୁଲ ଚନ୍ଦନ, ଭୋଗ ବେଲପତ୍ର ସହ ଠାକୁରଙ୍କୁ କରିଅଛି ଦର୍ଶନ। ତାଲା ବନ୍ଦ ରଖିଅଛି ଏବେ ଅବିବେକୀ ରାକ୍ଷସ କରୋନା, ସେଥିପାଇଁ ସାଇ ରାଣ ଦେଇ କହିଛି, ବାପା ଡ୍ରେସ୍ ପାଇଁ ଚିନ୍ତା କରନା। ସୃଷ୍ଟି ବଞ୍ଚିଯାଉ, କରୋନା ହଟିଯାଉ, ଆର ବର୍ଷକୁ ଫ୍ରକ୍ ଆଣିବ ନୂତନ। ଏ ବର୍ଷ ପୁରୁଣା ପିନ୍ଧିଦେଲେ ବି ବୁଝିଯିବ ମୋ କୁନି ମନ। ଘରେ ରହିବାକୁ ଦୂରଦର୍ଶନରେ କହୁଛନ୍ତି ପ୍ରିୟ ମୋଦି ଆଉ ନବୀନ, ସାମାଜିକ ଦୂରତ୍ୱ ରଖି ଚଳିବାକୁ ପ୍ରତିଦିନ କରୁଛନ୍ତି ନିବେଦନ। ପଚାରେ ସେ ନୀତି ମୋତେ, ବାପା କରୋନା ଭାଇରସ୍ କ'ଣ? ତା ଚପଳ ମନକୁ ବୁଝାଇବାକୁ କହେ, ତାହା ପରା ଏକ ରୋଗର ଲକ୍ଷଣ। ମନ୍ଦିରରେ ପୂଜା ପରେ ଭାଇ ସାଥେ ଠାକୁରଙ୍କୁ କଲା ନିବେଦନ, ପ୍ରଭୁ ଏ ଦାରୁଣ ବିପତ୍ତିରୁ ଜଗତକୁ ରକ୍ଷା କରିବଟି ଜାଣ। ଅପରାହ୍ନେ କହିଲା, ବାପା ଆଜି ବେଲୁନ ମହମବତୀ ନହେଲେ ଚଳିବ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରୁ ସାଙ୍ଗସାଥୀଙ୍କୁ ନିଶ୍ଚୟ ଡାକିବ। କହିଲି, ମୋ ସୁନା ଝିଅ ସାଇମା, ମନ ମାରି ରୁଷିବୁନି ଜମା, ଏକ ସଙ୍ଗେ ଏତେ ଜଣ ପରା ଏକତ୍ରିତ ହେବା ହୋଇଛି ମନା। ହସିଦେଇ ଗେହ୍ଲ ହୋଇ କହିଲା, କିଛି ନହେଲେ ନାହିଁ, ଫୋନ୍ କର ଆଜି ମୋ ସବୁ ଅପା ସାଥେ ଟିକେ କଥା ହେବି ମୁହିଁ। ଆଜିର ଦିନରେ ଦୁସ୍ଥ ଅସହାୟଙ୍କୁ କିଛି ଖାଦ୍ୟ କରାଇଛୁ ସେବନ, ଅନୁଭବ କରିଅଛୁ ପ୍ରତ୍ୟକ୍ଷେ କେମିତି ବିତୁଛି ତାଙ୍କ ଜୀବନ। ନିରାଡ଼ମ୍ବରେ ବିତୁ ପଛେ ଜୀବନରେ ଗୋଟିଏ ଜନ୍ମଦିନ, ଆଶୀର୍ବାଦ ଟିକେ କରିବେ ତାକୁ ବନ୍ଧୁ ବାନ୍ଧବ ଗୁରୁ ଗୁରୁଜନ। ଧନ୍ୟବାଦ।